ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 2 ଦିନର ସ୍ଥିତି ବିଷୟରେ, ଏ 2 ଦିନର ରାଶିଫଳ ବିଷୟରେ କହିବୁ କି ଏ 2 ଦିନରେ ବିଶେଷ ରୂପରେ ଆପଣଙ୍କ ପାଇଁ 2 ଦିନର ସ୍ଥିତି କିପରି ରହିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 2 ଦିନର ସ୍ଥିତି। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ବିଶେଷ ରୂପରେ କହିବା ଏ 2 ଦିନରେ କୌଣସି କାର୍ଯ୍ୟକୁ ନେଇ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହୋଇଯିବ। ଏହା ସହିତ ଯଦି କହିବା, ଭୂମି, ଭବନ, ବାହନ ଆଦିର କିଣାକିଣିର ମଧ୍ୟ ବିଶେଷ ରୂପରେ ଯୋଗ ବନୁଛି। ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଉନ୍ନତ ଭାବନା ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟତା ପ୍ରଦାନ କରିବ। ବଡ଼ ବୃଦ୍ଧଙ୍କର ସହଯୋଗ, ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ବନିକି ରହିବ। ଏହା ସହିତ ଯେଉଁ ସମାଚାରକୁ ପ୍ରାପ୍ତ କରିବା ପାଇଁ ଆପଣ କାଫି ଲମ୍ବା ଟାଇମରୁ ପ୍ରୟାସ କରୁଥିଲେ, ଏବେ ସେସବୁରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। କେବଳ ଆପଣ ଆପଣଙ୍କ କାର୍ଯ୍ୟକୁ ଯୋଜନାବଦ୍ଧ ରୂପରେ କରିବାର ବିଶେଷ ରୂପରେ ଆବଶ୍ୟକତା ରହିଛି। ଚାକିରିରେ କୁହାଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ଆପଣଙ୍କ ସପକ୍ଷରେ ମଧ୍ୟ ଆସିପାରେ। ନିଜର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତ ରୁହନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ। ଜ୍ଞାନବର୍ଦ୍ଧକ ପୁସ୍ତକକୁ ପଢ଼ିବାରେ ମଧ୍ୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏହା ସହିତ କୌଣସି ଆଧ୍ୟାତ୍ମିକ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସାମାଜିକ ଏବଂ ରାଜନୈତିକ ଗତିବିଧିରେ ଆପଣ ଦୂରତା ବନେଇକି ରଖନ୍ତୁ। ଏଥିରେ ସମୟ ବ୍ୟର୍ଥ ହେବା ସହିତ ଆଉ କିଛି ପ୍ରାପ୍ତ ମଧ୍ୟ ଆପଣଙ୍କୁ ହେବ ନାହିଁ। ଦିଲ ଅପେକ୍ଷା ଦିମାଗରେ ଆପଣ ନିର୍ଣ୍ଣୟ ନିଅନ୍ତୁ। ଏହା ସହିତ ଯଦି କହିବା, ଆପଣଙ୍କର ସ୍ୱାଭିମାନ କୌଣସି ପରିସ୍ଥିତିରେ ହିମ୍ମତର ସାହସ ଛାଡ଼ନ୍ତୁ ନାହିଁ। ଏହା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ସନ୍ତାନଙ୍କର ଶିକ୍ଷା ସମ୍ବନ୍ଧିତ କୌଣସି ଭଲ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ। ଶିକ୍ଷା ସଂସାଧନରେ ଆପଣଙ୍କୁ ପରିବର୍ତ୍ତନ ହେବ। ଜିମ୍ମେଦାରୀ ଲୋକଙ୍କର ମାର୍ଗ ଦର୍ଶନ କରିବା ଆପଣଙ୍କୁ ଆହୁରି ଅଧିକ ମଜବୁତ ମଧ୍ୟ ବନେଇଦେବ, ଯାହାଦ୍ୱାରା ଆପଣଙ୍କୁ ଉଚିତ ପରିଣାମ ମଧ୍ୟ ହାସିଲ ହେବ ଆଉ ଆପଣଙ୍କର ମନ ମଧ୍ୟ ବହୁତ ହି ଭଲ ରହିବ। ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ତ ବିଶେଷ ଭାବରେ ଯଦି କହିବା, ଭୁଲ କଥାର ପ୍ରତିକାର କରିବା ଦ୍ୱାରା ଅଧିକାଂଶ ଲୋକ ଆପଣଙ୍କ ବିପକ୍ଷରେ ଆସିପାରନ୍ତି। ଆପଣଙ୍କର ସବୁ କାର୍ଯ୍ୟ ବଡ଼ ଗମ୍ଭୀରତାର ସହିତ କରିବାର ରହିଛି। ଟିକେ ବି ଲାପରବାହିର ପରିଣାମ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। କୌଣସି ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଟେନସନ୍ ମଧ୍ୟ ରହିବେ। ବିଦ୍ୟାର୍ଥୀ ହାସ ପରିହାସ, ମନୋରଞ୍ଜନ ଆଦିର ବ୍ୟର୍ଥ କାମରେ ବିଶେଷ ରୂପରେ ନିଜର ପାଠପଢ଼ା ସହିତ ସମଝୋତା ନ କରିକି ଆଗକୁ ବଢ଼ନ୍ତୁ। ପଇସା ମାମଲାରେ କାହା ଉପରେ ବି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଫାଇଦାବାନ ହେବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ବହୁତ ଅଧିକ ସାବଧାନତା ରଖିବାର ଆବଶ୍ୟକତା ରହିଛି। ଏହା ସହ କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ପଡ଼ତାଳ କରି ନିଅନ୍ତୁ। ଏ ସମୟରେ ଆର୍ଥିକ ସ୍ଥିତି କିଛି ମନ୍ଦ ମଧ୍ୟ ହୋଇପାରେ। ଘରର ବୃଦ୍ଧ ବ୍ୟକ୍ତି ବା ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଅଜଣା ଅପରିଚିତ ଲୋକଙ୍କ ଦ୍ୱାରା ବ୍ୟବହାରରେ, ଲେଣ ଦେଣରେ ସାବଧାନତା ରଖିବାର ଆପଣଙ୍କୁ ଆବଶ୍ୟକତା ରହିଛି। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ବ୍ୟବସ୍ଥାରେ କାଫି ସୁଧାର ମଧ୍ୟ ଆସିଯିବ। ତା ସହିତ ଘରର ଲୋକଙ୍କ ସହିତ କୌଣସି ହାଲକା ଫୁଲକା ମତଭେଦର ସ୍ଥିତି ମଧ୍ୟ ବନୁଅଛି, ଯାହାଦ୍ୱାରା ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ଏବଂ ସଂଯମତା ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯେଉଁମାନେ ବିଶେଷ ଭାବରେ ଏପର୍ଯ୍ୟନ୍ତ ସିଙ୍ଗଲ ରହିଛନ୍ତି, କୌଣସି ସାଥୀଙ୍କର ସହଯୋଗ ମିଳିନାହିଁ, ତ ନିଜର ପ୍ରେମ ଜୀବନକୁ ଗଭୀରତା କରିବା ଏବଂ ଜଣେ ଆଉ ଜଣଙ୍କୁ ବୁଝିବାକୁ ଆପଣ ଚେଷ୍ଟା ମଧ୍ୟ କରିନେବେ। ଜୀବନସାଥୀ ଏବଂ ପରିବାରଜନଙ୍କର ସହଯୋଗ ଆପଣଙ୍କର ଆତ୍ମବଳ, ଆତ୍ମବିଶ୍ୱାସକୁ ବନିକି ରଖିବ। ତା ସହିତ ଆପଣ ଚିନ୍ତାମୁକ୍ତ ହୋଇକି ନିଜର କାମକୁ ଧ୍ୟାନର ସହିତ କରିବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧ୍ୟ ଆପଣଙ୍କର ମଧୁରତା ବନି ରହିବ। ପରିବାରର ଆପଣଙ୍କର ପ୍ରାଥମିକତା ରହିବ। ଜୀବନ ସାଥୀ ଆପଣଙ୍କର ପରିସ୍ଥିତିରେ ପୁରା ରୂପରେ ସହଯୋଗ ପ୍ରଦାନ କରିବେ। ଏହା ସହିତ ମାତା ପିତା, ଘରର ବୃଦ୍ଧଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତା ସହିତ ପରିବାରରେ ଶାନ୍ତିର ବାତାବରଣ ମଧ୍ୟ ଦେଖିବାକୁ ମିଳିବ। ସନ୍ତାନଙ୍କର ସହମତ ଅଧ୍ୟୟନ ସମ୍ବନ୍ଧିତ ଇନଫର୍ମେସନ୍ ଆପଣଙ୍କୁ ମିଳିବ। କୌଣସି ପୁରୁଣା ମିତ୍ରଙ୍କର ମିଳିବା କାରଣରୁ ଅତି ଖୁସି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଯଦି ବିଶେଷ ଭାବରେ କହିବା, ଆକସ୍ମିକ ଧନ ଲାଭର ପ୍ରବଳ ଯୋଗ ମଧ୍ୟ ବନୁଛି। ପ୍ରତିସ୍ପର୍ଦ୍ଧାରେ ଆପଣ ବିଜୟ ପ୍ରାପ୍ତ ମଧ୍ୟ କରିନେବେ। ନୂଆ କାର୍ଯ୍ୟ ପରିଶ୍ରମ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ କାମର ଅଧିକତା ମଧ୍ୟ ରହିବ ଆଉ ଦିନ ଦୌଡ଼ା ଦୌଡ଼ିରେ ମଧ୍ୟ କଟିବ। ଏହା ସହିତ ଆପଣ ପୂର୍ବ କିଛି ସମୟରେ ନିଜର ବ୍ୟାପାରରେ ଯେଉଁ ପରିଶ୍ରମ କରୁଥିଲେ ବିଶେଷ ରୂପରେ, ତ କାଫି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହାର ସକାରାତ୍ମକ ପରିଣାମ ମଧ୍ୟ ହାସିଲ ହେବ। ଅର୍ଥାତ୍ କାରବାରର ବିସ୍ତାରତା ସମ୍ବନ୍ଧିତ ନୂଆ ଯୋଜନା ମଧ୍ୟ ବନିଯିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟବସାୟରେ ନୂଆ ନୂଆ ପ୍ରୟୋଗ ଦ୍ୱାରା ଆପଣ ଆଗକୁ ମଧ୍ୟ ବଢ଼ିବେ ଆଉ ଖୁସି ମଧ୍ୟ ରହିବେ, କାରଣ ବର୍ତ୍ତମାନ ସ୍ଥିତି କାରଣରୁ କାର୍ଯ୍ୟରେ ପରିବର୍ତ୍ତନର ଜରୁରୀ ମଧ୍ୟ ରହିଛି। ଯଦି ଆପଣ ସେୟାର, ଭୂମି ଆଦିରେ ନିବେଶ କରିବାର ପ୍ରୋଗ୍ରାମ ବନୁଛନ୍ତି, ତ ଆପଣ ଏସବୁରେ ନିବେଶ ମଧ୍ୟ କରିପାରିବେ। ଏ ଟାଇମିଂ ଆପଣଙ୍କ ପାଇଁ କାଫି ଅନୁକୂଳ ରହିଛି, ଯାହାକି ଆଗକୁ ଯାଇକି ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ଏ ଦିନରେ ରହିବ। ଯଦି ବିଶେଷ ଭାବରେ କହିବା, ଆପଣ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷମତାକୁ ବଢ଼େଇ ରଖିବା ପାଇଁ ନିଜର ସବୁ କାର୍ଯ୍ୟକୁ ପୁରା ଶାରୀରିକ କ୍ଷମତାର ସହିତ କାର୍ଯ୍ୟ କରିବାରେ ସକ୍ଷମ ରହିବେ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ତ ବହୁତ ହି ଭଲ ରହିବ, ତା ସହିତ ଆପଣ ନିଜକୁ ଚିନ୍ତାମୁକ୍ତ ଆଉ କାଫି ଉର୍ଜାବାନ ମଧ୍ୟ ଅନୁଭବ କରିବେ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି କହିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି, ତ ଆପଣ ବିଶେଷ ରୂପରେ ସ୍ନାନ ଆଦି କରିସାରିବା ପରେ ଗୁରୁଙ୍କ ରିଲେଟେଡ୍ ହଳଦିଆ ବସ୍ତ୍ର, ଯେପରି ହଳଦୀ ରଙ୍ଗର ବସ୍ତ୍ର, ତା ସହିତ ବୁଟ, ଏସବୁ ଆପଣଙ୍କର ଶ୍ରଦ୍ଧାର ସହିତ, ସାମର୍ଥ୍ୟ ସହିତ ଆପଣ ଦାନ ମଧ୍ୟ ଅବଶ୍ୟ କରନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ କଷ୍ଟକୁ ଦୂର ମଧ୍ୟ କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି, ସବୁ ପ୍ରୋବ୍ଲେମର ଅନ୍ତ ହେବ ଏବଂ ଆପଣଙ୍କୁ ଏହି ପ୍ରକାରରେ ଦାନ କରିବା ଦ୍ୱାରା ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି ମଧ୍ୟ ହୋଇଯିବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ମଧ୍ୟ ବନିବାକୁ ଲାଗିବ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ବୋଲି ଅବଶ୍ୟ ଲେଖିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।